ଛଞ୍ଚୁ ପାନି ଲେକ୍ଚର କୁ ଖୁନାଇ ଆରୁ ମୋଲେଙ୍ଗନି ଗୀତ କ ମନ୍ଦିର ଆକୁ ମାନା ଖରାଗପା ଆଞ୍ଚିନି ଆଦୋକନି ଚିଫ ମିନିଷ୍ଟର କନରାଡ କେ ସାଙ୍ଗମା ଆରୁ ଆଙ୍ଗନି କାସାଗମନ ସେଗପା ମନ୍ଦିର ଆକୁ ମାନା ଖରାଗପା ଏନୁ ଦୋଙ୍ଗେଙ୍ଗପା ଆଞ୍ଚିନ ବକ୍ସା ଆଞ୍ଚିନି ସି ଜି ଏଚ୍ ଡି ସି ସି ଇ ଏମ୍ ଏକ୍ ସି ଇ ଏମ୍ ଛଞ୍ଚୁପା ଆରୁ ଏକ୍ସ ଏମ୍ ଡି ସି ଖୁରସ ମାନା ଆରୁ ଆଞ୍ଚିନି ମାମା ଏକ୍ସ ଖେରାପାରା କନଷ୍ଟିଚୁଏନ୍ସିନି ଏକ୍ସ ଏମ୍ ଏଲ୍ ଏ ଫିଲିପୋଲ ମାରା ଶଙ୍ଖୋ ନକ୍ଷୋଦ ଲେଙ୍ଗପା ଆଙ୍ଗନି କାସାରା ଆମ୍ବି ନକ୍ମା ଆରୁ ୟା ସୋଙ୍ଗୋ ଦୋଙ୍ଗେଙ୍ଗପା ତାରନଗ୍ରୀ ଗୁଥମ୍ବ ଦୋଙ୍ଗେଙ୍ଗପା ଆଙ୍ଗନି ଚାଚି ମାହାରିରାଂ ଆରୁ ତିନ୍ଥାଂ ମଞ୍ଚା ଆଙ୍ଗନି କାସାଗମନ ମାଗପା ଫାଗପାରାଂ ଜୋଙ୍ଗପା ନୋଗପାରାଂ ନାଶିମାଂ ସକାନ ଟିକୋନ ଆଲୋ ଆଙ୍ଗା ଦାଲୋ ୟା ଆଥାମୋ କ୍ରୋଙ୍ଗନା ମନେ ନାମେନ କୁସି ଓଙ୍ଗା ଆରୁ ୟା ଗୁଥମ୍ ଗୁଥମ୍ବନା ଆଙ୍ଗା ୟାନ୍ ସ୍କାଙ୍ଗପା କେନ୍ଦିଡ଼େ ଡୋଙ୍ଗେ ଦାଲୋ ରେବା ଚିଙ୍ଗିଙ୍ଗା ନିଗମନ ଆଙ୍ଗା ଦୁଥାଂ ମଞ୍ଚା ୟା ନମ୍ବେଗପା ସାଲାରୋ ସମୟନା ନକୋପାଇ ସୋଲ୍ଖୋ ମଥେଲ ଚିଙ୍ଗନା ସ୍କା ଆଙ୍ଗା ରେବା ମୁତୁଙ୍ଗୋ ଟିଟି ଲେ ଡୋଙ୍ଗାହା ଉନା ଆଙ୍ଗା ଖେମାକୋ ପିନା ସ୍କା ଆରୁ ଆଙ୍ଗା ପ୍ଲାକ୍ଷନ୍ ଚାକ୍ଚି ସାଲାମନା ମଞ୍ଜାହା ନିଗମନ ଆଙ୍ଗା ଦୁଥାଂ ମଞ୍ଚା ଆଙ୍ଗନି ନମ୍ଗପା ସାଲାମ ଖୁବା ସକାନ୍ଥିନାନ୍ ଅଚିଙ୍ଗନା ସ୍କା ତାଲୋ ଚିଙ୍ଗା ମାଇ ମୁକ୍ସୁଙ୍ଗାନିଓ ରେବାହା ଆଙ୍ଗା ଥାଲାତନା ନାଙ୍ଗଜବା ଆଙ୍ଗନି ଥାଲାତନା ସ୍କାଙ୍ଗାନ୍ ବାଙ୍ଗ ମନ୍ଦିରାଙ୍ଗାନ୍ ନମ ନମ୍ଗପା ମିଶୁବିଗପା ଖାଥାରଙ୍କୋ ଆଗା ନାଙ୍ଗାହା ଏନ୍ଦିବା ମଂସାକୁ ଦେଙ୍ଗା ନାସିମାଙ୍ଗନା ଆଗା ନାଙ୍ଗନା ସ୍କିଙ୍ଗା ଆଙ୍ଗା ଦାଲୋ ମାମଙ୍ଗ ଥାରି ସମସୁଆନି ଗ୍ରି ପବ୍ଲିକ୍ନି ନମ୍ଡକାକୋ ଫଙ୍ଗଚାକେ ପବ୍ଲିକ୍ନି ଓକା ମାକୋ ମାନେ ଆଙ୍ଗା ଦାଲୋ ନାସିମାଙ୍ଗନି କେନ୍ଦିଡ଼େ ଟୋଙ୍ଗେ ରେବାଇଙ୍ଗା ଅନ୍ଦାକେ ଓଙ୍ଗେଙ୍ଗନ୍ ଆଙ୍ଗା ତାଲୋ ପବ୍ଲିକ୍କୋ ଖାଦୋଙ୍ଗିଙ୍ଗା ଜେଗତା ତାଲୋ ପବ୍ଲିକ୍ ଆଙ୍କୋ ଖାଦୋଙ୍ଗେ ଓକାମାହା ୱାନ୍ଦକେ ଆଙ୍ଗା ତାଲୋ ପବ୍ଲିକ୍କୋ ଖାଦୋଙ୍ଗିଙ୍ଗା ଉନିଗମନ୍ ଆଙ୍ଗନି ନାମାନିଗମନ୍ ତାଲୋ ଆଙ୍ଗା ନକୋପାନି ଇସୋର୍ନି ଖାସାଚି ସେଗେନ୍ଚ ମୋଦେ ଆଙ୍ଗନି ନାମାନିଗମନ୍ ଉଙ୍ଗଜାୱା ଅନ୍ଦିବା ନାସିମାଙ୍ଗ ସକାନ୍ଥିନି ଆଙ୍ଗନି ଆଙ୍ଗନା ଖାସାଇ ତାକାନି ଓଙ୍ଗେନ୍ ଆରୁ ଇୟାରା ନାସିମାଂ ସକାନ୍ଥିନାନ୍ ନମ୍ବିଗପା ଛୋଲ ଆରୋ ଖାମୋ ଛୋମୋତ୍କେମ୍ ମାଇନା ଆଙ୍ଗା ଦାଲୋ ୟାନ୍ ସ୍କାଙ୍ଗପା ପଲିଟିକ୍ସୋ ଜାକୁକୋ ଦିଏଙ୍ଗା ଆରୁ ୟା ଜାକୁକୋ ଦିଆନିଓ ହାଇଦା ସୌବନାଂ ଛଞ୍ଚିନବା ଦୋଙ୍ଗା ମାଦାମଦେ ପଲିଟିକ୍ସୋ ମାଇ ଏକ୍ସପିରିଏନ୍ସ ଦୋଙ୍ଗା ବାଦିଦା ଛାଙ୍ଗ ବ୍ୟା ଖିନ୍ଦିରେ ଟୋଙ୍ଗାହା ମାଇରକେ ନିରୋକାହା ୟାରଙ୍କୁ ନାସିମାଂ ସକାନ୍ଥିନ୍ ମାସି ଜାଇଙ୍ଗନବା ଦୋଙ୍ଗା ଅନ୍ଦିବା ୟାରଙ୍ଗନି ଗମନ ନାସିମାଂ ଦାଲୋ ଜାଜେଙ୍ଗନା ନାଙ୍ଗଜାୱା ମାଇନା ଆଙ୍ଗ ବାକ୍ସା ଆଙ୍ଗନି କାସା ଗମନ ସେଗପାନ ଅନ୍ଦିତା ଏକ୍ସପିରିଏନ୍ସ ଓଏ ଦୋଙ୍ଗେଙ୍ଗାନି ଗମନ ଦାଲୋ ମନ୍ଦିରାଙ୍ଗନି ଖାସାଚି ପବ୍ଲିକ୍ନି ଖାସାଚି ନକୋବାନି ଖାସାଚି ସିଏ ମୋଙ୍ଗେ ଦୋନାକୋ ମାନାହା ଉନି ଗମନ ଦାଲୋ ଆଙ୍ଗା ଉନ୍ ବାକ୍ସା ଜାକୁ ଦେଗେନ ଆରୁ ୱାନ୍ ଆଙ୍ଗନି ଜାକୁ ଦିଆଓ ଆଙ୍ଗନା ଗେସା ଗେସା ଆଙ୍ଗ ବାକ୍ସା ଗା ଛାପକେନ୍ ନିଗମନ ଆଙ୍ଗା ଖାଦୋଙ୍ଗ ସୁଇଙ୍ଗା ରେବାଇଙ୍ଗପା ସାଲ ସୁମାଇ ରଙ୍ଗୋ ନାସିମାଙ୍ଗ ଆଙ୍ଗନା ଖାସାଇ ଦାକେନ୍ ଛିମୋ ଆଙ୍ଗ ଓଦେ ଆଙ୍ଗା ଖାମରାଙ୍କୋ ଖାନା ମାମଙ୍ଗ ଯା ଯାହାନି ଦୋଙ୍ଗଜାୱା ଅନ୍ଦାକେ ଓଙ୍ଗେଙ୍ଗନ୍ କାବ୍ୟଗିରି କନଷ୍ଟିଚୁଏନ୍ସିକୁ ନିଆତକେନ୍ ଛିମୋ ଆଙ୍ଗ ଓଦେ ନାମେନ୍ କାବ୍ୟଗିରି କନଷ୍ଟିଚୁଏନ୍ସି ଦାକନା ନାଙ୍ଗନିରାଙ୍ଗ ବାଙ୍ଗା ନେକ୍ନିକନିରାଙ୍ଗ ବାଙ୍ଗା ଉନିଗମନ୍ ୟାରାଂ ଆଲଥୁବିଗପା ଖାମୋଙ୍ଗଜାୱା ଆରୁ ନିଙ୍ଗରା ଏ ୟା ଖାମରାଙ୍କୋ ଖାନା ଦେ ତାଲୋ ନାସିମାଙ୍ଗନି ୱାତାତକପା ଏମ୍ ଏଲ୍ ଏ ସରକାରି ବାକ୍ସା ଦୋଙ୍ଗ ଦୋଙ୍ଗେ ଖାମ ଖାଓସା ଆଲଥୁଗେନ୍ ଆରୁ ବାଗବାତା ଖାମରାଙ୍କୋ ବେଏନ୍ ପ୍ଲାଟନା ମାନଗେନ୍ ୟାଙ୍ଗପା ସାଲରାଙ୍ଗୋ ଆଙ୍ଗା ବାଙ୍ଗା ମନ୍ଦିରାଙ୍କୋ ଗ୍ରୋଙ୍ଗାହା ଆରୁ ପ୍ଲାକନ୍ ୱା ମାଙ୍ଗନି ନିଙ୍ଗନିରାଙ୍କୋ ଆଗାନିଙ୍ଗାଚିମ୍ ଛୋନଛୋନ ଗପାଉନି ଦାଲ ଗପା ଖାମରାଂ ଦୋଙ୍ଗା ଫୁଟଷ୍ଟେପନି ରାମା ଜାଲାଙ୍ଗନି ତୋଲୋଙ୍ଗ ରାଙ୍ଗନି ଖାରେନ୍ ରାଙ୍ଗନି ସ୍କୁଲ ନୋକ ରାଙ୍ଗନି ସନା ବାନାନି ବ୍ୟାପ ରାଙ୍ଗୋ ଆରୁ ଦୁଥାଙ୍ଗ ଦୁଥାଙ୍ଗ ଦେଖେ
Bangani kani rangko talo gambigri constituency ni mangan mandirang chagrunginga aru yanik kani rangko anga dalo bebe ketan chebe che bagin chemuang ode anga changsano ya kamrangko kana manjana ba dunga andiba anjing dalo kamko aba chingna mangen anga maiba maiba kamrangko kaimeng onna mangen aru ya kamrang Ang niyagan gamit kita na main altu jawa. Na main nikne kanirang banga. Ni gamit ang adalo, public ni ang baksa, dunga ko ng chungmot gen. Masichakani ko ng gen, chakchakani ko ng gen. Ni gamit ang bangay sumayrang ko ra jawa ha. Ang ni jamano ba, dalo si emangan gen. Arwa ng bate, talbate, agan ang gen. Ni gamit ang changsate, na simang sakantikon. Ya mitingo na, sopani na, matel na ska. Aro ya namgepa cholko na simang sakantin paksa krongka dakna mananina anga na men kusiunga nimen hayat jing ri bangepa sal sumairango dao by election ko date ko declare khakuja nigman anga mangsa ko kali uakusan jana panginga haida anga ya dao de bangepa jarango sokpa thaina man janaba dunga maina gambigri constituency na men dala Aro anga banga song nokrangchi de kujani gmen banga songrangchi re na nang na nangani rangko tak naba donga nigmen anga mai bakai na simang ni gtumona sokpage sokbajagin chimo ang ode na simang talu ang ni na simang ko makhang phang ko gisakrai tong phachina aro ang baksa tong china ni anga na simang sakantikon mol mol naska anga ya katarang ko agane bangija katarang ko agane ang ni agana ni ko yanon tontonga Nokobay sol na simang sakantinan patichina.